ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲକି ଆପଣମାନଙ୍କୁ ପୁଣି ଥରେ ମୋ ଚ୍ୟାନେଲ୍ ଲକିସ୍ କିଚେନ୍ ରୁମ୍କୁ ସ୍ୱାଗତ କରୁଛି। ଆଜି ଆମେ ପ୍ରସ୍ତୁତ କରିବା ଭେଣ୍ଡି ଆଳୁ ଆମ୍ବୁଲ ବେସର। ଆଶା କରୁଛି ଆପଣମାନଙ୍କୁ ମୋ ରେସିପି ନିଶ୍ଚିନ୍ତ ଭଲ ଲାଗିବ। ଯଦି ଭଲ ଲାଗିବ ଲାଇକ୍ କରନ୍ତୁ, ସେୟାର୍ କରନ୍ତୁ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରନ୍ତୁ ଓ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରନ୍ତୁ ଓ ଅଲ୍ ଘଣ୍ଟେ ଦବାନ୍ତୁ। ତେବେ ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ରେସିପି। ଏଥିପାଇଁ ଏହିସବୁ ସାମଗ୍ରୀ ଦରକାର। ମୁଁ ଏଠି 300 ଗ୍ରାମ ଭେଣ୍ଡିକୁ ଭଲ ଭାବରେ ପ୍ରଥମେ ଧୋଇ ଦେଇଛି, ତାପରେ ମୁଁ କାଟିକି ରଖିଛି। ଏଠି ମୁଁ 300 ଗ୍ରାମ ଆଳୁକୁ ମଧ୍ୟ ଭଲସେ ଧୋଇକି ଚୋପା ଛଡ଼ାଇକି ଲମ୍ବା ଲମ୍ବା ଭାବରେ କାଟିକି ନେଇଛି। ଏଠି ନେଇଛି ଗୋଟେ ଟମାଟୋ, 2 ଆମ୍ବୁଲ ବେସର। ପ୍ରସ୍ତୁତ କରିବା ପାଇଁ ମୁଁ ନେଇଛି 1 ଚାମଚ ଜିରା, 2 ଚାମଚ ସୋରିଷ, 3 ଶୁଖିଲା ଲଙ୍କା, 1 ପିଆଜ ଓ 10-12 ରସୁଣ ନେଇଛି। ଏଠି ନେଇଛି ସ୍ୱାଦ ଅନୁସାରେ ଲୁଣ, ହଳଦୀ ପାଉଡ଼ର, ରିଫାଇନ୍ ତେଲ, 5 ଫୁଟଣ। ତେବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍କୁ ଯିବା। ପ୍ରଥମେ ଚାଲନ୍ତୁ ବେସର ପ୍ରସ୍ତୁତ କରିବା। ଏଠି ମୁଁ ଗୋଟେ ଗ୍ରାଇଣ୍ଡର୍ ଜାର୍ ନେଇଛି, ଏଥିରେ ରଖିଥିବା ସାମଗ୍ରୀକୁ ଭଲସେ ବାଟିଦେବା। ଏବେ ଦେଖନ୍ତୁ ବେସର ଭଲସେ ବାଟି ହୋଇଯାଇଛି। ତେବେ ଚାଲନ୍ତୁ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ତେବେ ଚାଲନ୍ତୁ ଆମେ ଗ୍ୟାସ୍ ଅନ୍ କରିବା, ଗ୍ୟାସ୍ ଉପରେ ଗୋଟେ କରେଇ ବସାଇବା। ଏବେ କରେଇ ତାତିଗଲାଣି, ଆମେ ଏବେ 2-3 ଚାମଚ ରିଫାଇନ୍ ତେଲ ପକାଇବା। ଏବେ ଆମେ କାଟିକି ରଖିଥିବା ଆଳୁକୁ ପକାଇବା ଓ ଆଳୁକୁ 2-3 ମିନିଟ୍ ଯାଏଁ ଭାଜିବା। ଏବେ ଆଳୁ ହୋଇଆସିଲାଣି, ଆମେ ଏବେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏବେ ବାକି ଥିବା ତେଲରେ ଆମେ ଭେଣ୍ଡିକି ପକାଇକି ଭାଜିବା। ଏବେ ଦେଖନ୍ତୁ ଭେଣ୍ଡି ହୋଇଆସିଲାଣି, ଆମେ ଏବେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏବେ ଚାଲନ୍ତୁ କରେଇରେ ଆଉ 2-3 ଚାମଚ ରିଫାଇନ୍ ତେଲ ପକାଇବା। ଏବେ ତେଲ ତାତିଗଲାଣି, ଆମେ ଏବେ 1 ଚାମଚ 5 ଫୁଟଣ ପକାଇବା। ଏବେ ଫୁଟଣ ଫୁଟିଗଲାଣି, ଆମେ ଏବେ ବାଟିକି ରଖିଥିବା ବେସରକୁ ପକାଇବା। ଏବେ ବେସରକୁ ଆମେ 3-4 ମିନିଟ୍ ଯାଏଁ ଭଲସେ କଷିବା, ଯେମିତିକା ବେସରର ରାଗ ଅଂଶ ନ ରହିବ। ଏବେ ବେସର ହୋଇଆସିଲାଣି, ଆମେ ଏବେ ଏହାକୁ ବେଶୀ କଷିବା ନାହିଁ, ବେଶୀ କଷିବା ଦ୍ୱାରା ଏହା ପିତା ଲାଗିବ। ଏବେ ଆମେ କାଟିକି ରଖିଥିବା ଟମାଟୋକୁ ପକାଇବା। ଏଇଟା ଅପ୍ସନାଲ୍ ଅଛି, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ଯେହେତୁ ଆମେ ଆମ୍ବୁଲ ବ୍ୟବହାର କରୁଛେ, ଟମାଟୋ ନ ପକାଇଲେ ବି ଚଳିବ। ଏବେ ଆମେ 1/2 ଚାମଚ ହଳଦୀ ପାଉଡ଼ର ପକାଇବା। ଏବେ ଦେଖନ୍ତୁ ମସଲା ଭଲସେ କଷି ହୋଇଗଲାଣି, ଆମେ ଏବେ ଭାଜିକି ରଖିଥିବା ଆଳୁ ଓ ଭେଣ୍ଡିକୁ ପକାଇବା। ଏହାକୁ 4-5 ମିନିଟ୍ ଯାଏଁ ଭଲସେ ଗୋଳେଇବା।
ebe ame swad anusare luna pokeba eha ku bhalo se gulei deba ebe ethire ame abashyak mutabak pani deba apana apanka hisabare pani byabahar kari paribe ebe eha ku bhalo se gulei deba ebe etire di khonda ambulo pokeba ambulo pokele bhendi tarkari bahut bhal lagithe ebe etire gote cover ghodei ki 10 ru 15 minute jae phutiya pai chhad deba ebe 10 ru 15 minute hei galani ame ebe cover kaadi deba ebe ame dekhiba aalu siji chi ki nai dekhantu aalu bhalo se siji galani ame eha ku beshi sijeba nai beshi sijele bhendi ra ko sabu phiti jibo ebe sampurna bhabare prastut ho jaichi bhendi aru tarkari ame ebe gas ra flame ku bond kar deba ebe gote plate ku serve kariba apan mane ei bhendi aru tarkari ku garam bhato sahito khai paribe asha karuchi apan manaku mo recipe nischint bhal lagibo apan mane nischint ghare try karantu o nijara matamat comment box re likhi janantu apan mane sesa porjanto mo video dekhi debaru apan manaku bahut bahut dhanyabad